ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ୍ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ସେ ମାଧବୀ ଅସଲି ବିଭୂତିକୁ ଠାକୁର ଘରେ ରଖି ନକଲି ବିଭୂତିକୁ ନେଇ ଆସିବ ଆଉ କହିବ, "ହୁଁ, କାଲି ଜୀବନର ମରଣ ପୁରାପୁରି ପକ୍କା। କାଲି ଜୀବନକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, ନା ସେ ଗୌରୀ, ନା ସ୍ୱୟଂ ଭଗବାନ।" ଦର୍ଶକ ବନ୍ଧୁ, ଏହିଭଳି ଓଡ଼ିଆ ଧାରାବାହିକ ଖବର ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଗୌରୀ ସମସ୍ତଙ୍କ ପାଇଁ ରାକ୍ଷୀ ତିଆରି କରୁଥିବେ। ଚନ୍ଦନ ସେଠାକୁ ଆସିବେ ଆଉ ଚନ୍ଦନ ଏମିତି ଦେଖି କହିବେ, "ମୁଁ ତ ଗୌରୀ ଦିଦିଙ୍କ ଭାଇ ହେବା ପାଇଁ ଯୋଗ୍ୟ ନୁହେଁ। ମୁଁ ତାଙ୍କଠାରୁ ତାଙ୍କ ଝିଅକୁ ଛଡ଼େଇ ନେଇଛି। ମୁଁ ଏ କଥା ବି ଜାଣିଛି, ସେ ଜାଣନ୍ତି ମୁଁ ତାଙ୍କୁ ମିଛ କହୁଛି। କାରଣ ଗୌରୀ ଦିଦି କାର ମୁହଁ ଚାହିଁ ତା ଅନ୍ତର କଥା ପଢ଼ି ଦିଅନ୍ତି। ଖାଲି ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। ଏବେ ତ ଏତେ ସବୁ ହେଲା ପରେ ବି ସେ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଚାହାନ୍ତି। କେତେ ବଡ଼ ହୃଦୟ ତାଙ୍କର।" ଏପଟେ ଦର୍ଶକ ବନ୍ଧୁ, ଆଜି ଶିବିକା କାନ୍ଦୁଥିବ ଆଉ ବୀଣା ଶିବିକାକୁ ସୋଫା ଉପରେ ଶୋଇ ଉପରକୁ ଯାଇଥିବ ଶିବିକା ପାଇଁ ଖେଳନା ଆଣିବାକୁ। ଆଉ ଦର୍ଶକ ବନ୍ଧୁ, ଠିକ୍ ସେହି ସମୟରେ ଶିବିକାକୁ ବଞ୍ଚାଇବା ପାଇଁ ନାଗ ଦେବତା ଆସିବେ ଗୋଟେ କ୍ଷୀର ବୋତଲ ଧରି। ଆଉ ନାଗ ଦେବତାଙ୍କୁ ଶିବିକା ପାଖରେ ଦେଖି ଆଜି ଗୌରୀ ପୁରାପୁରି ଆଶ୍ଚର୍ଯ୍ୟ ହେବେ ଆଉ ଗୌରୀ ମୁଣ୍ଡିଆ ମାରିବେ ନାଗ ଦେବତାଙ୍କୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଶିବିକା ତଳକୁ ଖସି ପଡ଼ିବାକୁ ଯାଉଥିବ, ନାଗ ଦେବତା ଶିବିକା ଗୋଡ଼ରେ ଗୁରେଇ ହେଇ ତାକୁ ବଞ୍ଚେଇ ଦେବେ। ଏହାପରେ ସେଠାକୁ ସମସ୍ତେ ଆସିବେ ଆଉ ବୀଣା ସେଠାକୁ ଆସିବ। ବୀଣା ବଡ଼ ପାଟିରେ ଚିତ୍କାର କରିବ। ଏହାପରେ ଦର୍ଶକ ବନ୍ଧୁ, ବୀଣା ଗୋଟେ ବାଡ଼ି ଧରିକି ଆସିବ ଆଉ କହିବ, "ମୁଁ ଆଜି ସାପକୁ ବାଡ଼େଇ ବାଡ଼େଇ ମାରିଦେବି।" ଏମିତି କହି ଦର୍ଶକ ବନ୍ଧୁ, ବୀଣା ବାଡ଼େଇବାକୁ ଗଲାବେଳକୁ ସାମ୍ନାକୁ ଗୌରୀ ଆସିଯିବେ ଆଉ ଗୌରୀ ଦେହରେ ସେ ମାଡ଼ ବାଜିବ। ତେବେ ଦର୍ଶକ ବନ୍ଧୁ, ଆଜିର ଦମଦାର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ।